ଖେଳ କରିବେ ତୁ ହେଠି ଚଢ଼ିବୁ ସ୍ଲିପ୍ ମାରିବୁ ଏପଟକୁ ପଡ଼ିଆସିବା ଏ ଭିତରକୁ ସେପଟେ ଗାଡି ଫାଡ଼ି ଆସୁ ଦେଖିକି ଜାନିର ଦେହର ତେଲ ମାରିଗଲୁନି ଆଉ ଗୋଟେ କହୁଛି ପଳା ତେଲ ମାରିବ ତମ ବୋଉ ଏଇଠି ତ ବୋଉ ଦେଇଛି ଆରେ ନା କହିକି ଥାଲି ଆଉଛ ନାଇଁ ସେ ପଠେଇବ ଥାଲି ଆଉଛୁ କି
ଯିବ ସେ ପାଉଚ ଯା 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 ପାଉଚ ବହୁତ ଭିତରେ ପାଉଚ ମୁଣ୍ଡା ମୁଣ୍ଡି ତଳକୁ ପାଉଚ ପୁରା ପାଉଚ ପାଣି ପୁରା ହଉଛି କଣ ପାଣି କଣ ପୁରା ଥଣ୍ଡା ଯିବ ପୁରା ପାଣି ଲାଗିବ ସବୁଆଡ଼େ।